ଅପ୍ୟାନ୍ ସମାଚାରର ସତ କଥା। ଆମେ ଆପଣଙ୍କୁ କହୁଛୁ ମୃତକ ପରିବାରର ସମସ୍ୟା କଥା, ଯାହାକି ଆପଣମାନେ ଦେଖୁଥିବେ ଧାରଣାସ୍ଥଳରେ ଡିସେମ୍ବର ମାସରୁ ଧାରଣାରେ ବସି ରହିଛନ୍ତି ମୃତକ ପରିବାରର ସଦସ୍ୟମାନେ। ହେଲେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ଅନୁରୋଧ ଶୁଣୁନାହାନ୍ତି। ହେଲେ ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ସରକାରଙ୍କର ଏତେ ଯୋଜନା ଥାଇ ଲୋକମାନଙ୍କୁ ଏତେ ସୁବିଧା ସୁଯୋଗ ଦେଉଥିବା ବେଳେ ତ ମୃତକ ପରିବାରଙ୍କର ଯେଉଁ ସମସ୍ୟା ରହିଛି, ଯାହାକି ମୃତକ ପରିବାରରୁ ଜଣେ ମୃତ୍ୟୁବରଣ କଲେ ତାର ପରିବାରରୁ ଜଣକୁ ଚାକିରି ଦିଆଯିବା ପାଇଁ ଯେଉଁ ଯୋଜନା ଥିଲା କି ଯେଉଁ ସ୍କିମ୍ ଥିଲା, ତ ତାକୁ ସରକାର ଉଠାଇଦେଲେ। ହେଲେ ମୃତକ ପରିବାରର ସଦସ୍ୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଧାରଣାସ୍ଥଳରେ ଆସି ପହଞ୍ଚି ବସିଛନ୍ତି। ଡିସେମ୍ବର ମାସରୁ ବସି ରହୁଛନ୍ତି ଲଗାତାର। ଆମେ ଦେଖିବାକୁ ପାଇଲୁ ଏବେ ବି ଧାରଣାସ୍ଥଳରେ ଦିନ ରାତି ପଡ଼ି ରହୁଛନ୍ତି ମୃତକ ପରିବାରର ସଦସ୍ୟମାନେ। ହେଲେ ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେବେ ସରକାର ମୃତକ ପରିବାରଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ, ତାଙ୍କ ଅନୁରୋଧକୁ ଶୁଣିବେ। ଆଗାମୀ ଦିନରେ ଦେଖାଯିବ ସରକାରଙ୍କର ଅନୁମୋଦନ ମୃତକ ପରିବାର ପ୍ରତି କେବେ ଆସୁଛି। ନବୀନ ପଟ୍ଟନାୟକ ହାଇ ହାଇ, ନବୀନ ପଟ୍ଟନାୟକ ହାଇ ହାଇ, ନବୀନ ପଟ୍ଟନାୟକ ହାଇ ହାଇ। ଉଇ ୱାଣ୍ଟ ଜଷ୍ଟିସ୍, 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 ୱି ୱାଣ୍ଟ ଜଷ୍ଟିସ୍, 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 ୱି ୱାଣ୍ଟ ଜଷ୍ଟିସ୍, ଜଷ୍ଟିସ୍, ଜଷ୍ଟିସ୍। ଆରେ ଆମକୁ ଚାକିରି ଦଉନି କିଏ, ବିଜେପି ଦଉନି କିଏ, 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 ଆମକୁ ଚାକିରି ଦଉନି କିଏ, ବିଜେପି ଦଉନି କିଏ। ଆରେ 2020 ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍, 2020 ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍, 2020 ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ଆମ ଦାବି ନାଚ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନାଚ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପିଲାକୁ ଚାକିରି ଦେଇନି କିଏ, 2020 ଆଣିଛି।
କରୁଛି କିଏ? ବିଜୁକୁ ଆଉ କିଏ? ଏକଛତ୍ରବାଦ କରୁଛି କିଏ? ବିଜୁକୁ ଆଉ କିଏ? ହିଟଲର ଶାସନ କରୁଛି କିଏ? ବିଜୁକୁ ଆଉ କିଏ? ହିଟଲର ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ସରକାର ତମର ହିଟଲର ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ସରକାର ଏକଛତ୍ରବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ସବୁ ପିଲାଙ୍କୁ ଚାକିରି ଦିଅ, ଚାକିରି ଦିଅ, ଚାକିରି ଦିଅ। ପେଣ୍ଡିଂ କରି ରଖିଲ କାହିଁ? ରଖିଲ କାହିଁ? ରଖିଲ କାହିଁ? ପେଣ୍ଡିଂ ବୋଲି କହୁଛ କାହିଁ? ଭୁବନେଶ୍ୱରରୁ ମିଲଞ୍ଜନା ରିପୋର୍ଟ, ଅଭ୍ୟାନ ସମାଚାର।